ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2025 ମାର୍ଚ୍ଚ ମାସ କିଭଳି ଭାବରେ କଟିବ ଧନୁ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ, ଆଉ କିଭଳି ଭାବରେ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ, କିଭଳି ଭାବରେ ରହିବ ଆପଣଙ୍କର ମାର୍ଚ୍ଚ ମାସରେ ଯୋଉ ଲଭ୍ ରିଲେସନକୁ ନେଇକି କଣ ସମସ୍ୟା ଉପୁଜିବ, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି କ୍ୟାରିୟର ପର୍ଯ୍ୟନ୍ତ, ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ଧନୁ ରାଶି ବ୍ୟକ୍ତି ବିଶେଷ ମାନଙ୍କର 2025 ମାର୍ଚ୍ଚ ମାସ କେଉଁଭଳି ଭାବରେ କଟିବ। ତ ଭକ୍ତବନ୍ଧୁ, ଆପଣଙ୍କର 9 ନମ୍ବର ରାଶି ହେଉଛି ରାଶିଚକ୍ର ଭିତରେ ଧନୁରାଶି। ତୃତୀୟ ଘରେ ରହିଛନ୍ତି ଶନିଙ୍କ ସହିତ ସୂର୍ଯ୍ୟ ବସିଛନ୍ତି, ଚତୁର୍ଥ ଘରେ ଶୁକ୍ର ରାହୁ ବୁଧ ରହିଛନ୍ତି, ସପ୍ତମ ଘରେ ମଙ୍ଗଳ, ଷଷ୍ଠ ଘରେ ବୃହସ୍ପତି ରହିଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ବହୁ ସମୟ ଧରି ବୃହସ୍ପତି ଷଷ୍ଠ ଘରେ ଅଛନ୍ତି, ଆପଣ ଜାଣିଛନ୍ତି। 15 ମେରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବ। ଆଉ ତା ସହିତ ଆପଣଙ୍କର ପ୍ରଥମେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିବ। ଆପଣ ସୁଗାରକୁ ନେଇ ଟେନସନରେ ରହିଥିବେ, କିନ୍ତୁ ସୁଗାର ଆପଣ ନିହାତି ଭାବରେ ଚେକ୍ କରନ୍ତୁ, ସୁଗାର ବଢ଼ିବ। ଆପଣଙ୍କର ଏହି ଧନୁରାଶିର ବ୍ୟକ୍ତିବିଶେଷ ମାନେ ସେମାନେ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ମାର୍ଚ୍ଚ ଆରମ୍ଭରୁ ହିଁ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ଆଉ ଦେଖାଯିବ, କାହିଁକି ନା ତାଙ୍କର ଯେଉଁଭଳି ଭାବରେ ଥଣ୍ଡା ଜ୍ୱର ଏଗୁଡ଼ିକ ସବୁ ଲାଗି ରହିବ। ତ ସେଥିପାଇଁ ଆପଣଙ୍କର କଫ କାଶ ଏଗୁଡ଼ିକ ପାଇଁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ନିୟମିତ ଭାବରେ ଆହାର ଫାଷ୍ଟଫୁଡ଼ ଠାରୁ ଆଭଏଡ଼ କରନ୍ତୁ, ପେଟଜନିତ ସମସ୍ୟା ମଧ୍ୟ ଦେଖାଯିବ। ତା ସହିତ ଆପଣ ଗାଧୁଆ ପାଧୁଆ ବାହାରେ ଯେତେବେଳେ ରହୁଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କର ମାର୍ଚ୍ଚ ମାସରେ ଥଣ୍ଡା କାଶ ଜ୍ୱର ଆଉ ସୁଗାର ଜନିତ ପ୍ରୋବ୍ଲେମ୍ ଆପଣଙ୍କର ବଢ଼ିଯାଇପାରେ। ତ ତା ସହିତ ଆପଣମାନେ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିଲେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କର ବିଦ୍ୟାର କଥା ଆଲୋଚନା କରିବା। ବିଦ୍ୟାର୍ଥୀମାନେ ଏ ମାସ ପାଠ ପଢ଼ାକୁ ନେଇ ସର୍ବଶ୍ରେଷ୍ଠ ମାସ ଅଟେ। ପାଠପଢ଼ା ଅତି ବଢ଼ିଆ ହେବ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର। ତା ସହିତ ସେମାନଙ୍କର ଯେଉଁ ମନ ଅସ୍ଥିର ଥିଲା ତା ସ୍ଥିରତା ଆସିଯିବ ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ବିଦ୍ୟାର୍ଥୀମାନଙ୍କର। ବିଶେଷ ଭାବରେ ଲଭ୍ ରିଲେସନ୍ ଆପଣଙ୍କର ପଞ୍ଚମରେ ଶନି, ଲଭ୍ ରିଲେସନ୍ ଭଲ ରହିବ, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ବହୁ ସମ୍ପର୍କରେ ଭଟା ସୃଷ୍ଟି ହେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। 16 17 ମାର୍ଚ୍ଚ ଭିତରେ ଆପଣଙ୍କୁ ଏଇଭଳି ପ୍ରୋବ୍ଲେମ୍ ରହିପାରେ, ତେଣୁ ବାକ୍ ସଂଯମ ରଖନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଝଗଡ଼ା ଝାଟିଠୁ ଆପଣ ଦୂରରେ ରୁହନ୍ତୁ। ତା ସହିତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ବୁଲାବୁଲି ପ୍ଲାନ୍ ମଧ୍ୟ ରହିଛି, ତେଣୁ ଆପଣ ବୁଲାବୁଲି ପତ୍ନୀକୁ ନେଇ ବୁଲାବୁଲି କରନ୍ତୁ। ଯଦି ମହିଳାମାନେ ଦେଖୁଛନ୍ତି ସ୍ୱାମୀକୁ ନେଇ ବୁଲାବୁଲି କରିବାର ପ୍ଲାନ୍ ମାର୍ଚ୍ଚ ମାସରେ ରଖନ୍ତୁ। ଛୋଟ ଛୋଟ କଥାରେ ଆପଣଙ୍କର ଝଗଡ଼ା ହେଇପାରେ, ତେଣୁ ଛୋଟ ଛୋଟ କଥା ସ୍ୱାମୀର ଜମା ଧରନ୍ତୁ ନାହିଁ, ସ୍ୱାମୀ ସ୍ତ୍ରୀର ମଧ୍ୟ ଜମା ଧରିବା କଥା ନୁହେଁ। ଆପଣଙ୍କର ଭାଗ୍ୟ ଦଶମ ସ୍ଥାନରେ ଯେହେତୁ ତୃତୀୟରେ ସୂର୍ଯ୍ୟ ବହୁତ ଭଲ ଅଛି, ଭାଗ୍ୟର ଲାଭ ଆପଣଙ୍କୁ ନିହାତି ଭାବରେ ମିଳିବ, କାହିଁକିନା ଆପଣଙ୍କର ଶନି ରାଜା ଆପଣଙ୍କୁ ରାଜା ବନେଇ ଦେବେ ଆଉ ଭାଗ୍ୟର ପରିବର୍ତ୍ତନ ନିଶ୍ଚିନ୍ତ ମାର୍ଚ୍ଚ ମାସରେ ହେବ। ତା ସହିତ 29 ମାର୍ଚ୍ଚ ପରେ ନୂଆ ଆପଣଙ୍କର କ୍ୟାରିୟର ଗଢ଼ି ହେବ। ମାର୍ଚ୍ଚରେ ବହୁତ ଭଲ ରହିଛି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର, ଆଉ ସେମାନେ ଆଉ 2 ଗୁଣ ଆପଣଙ୍କର ଅର୍ଥ ରାଶିକୁ ବଢ଼େଇବା ପାଇଁ ବା ରୋଜଗାରକୁ ବଢ଼େଇବା ପାଇଁ ସକାଳୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣ ଶନିବାର କିଛି କଳା ଜିନିଷ ଦାନ ଦିଅନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, 108 ଥର ଜପ କରନ୍ତୁ, ନହେଲେ ଆପଣ 11 ଥର ମନ୍ତ୍ର ଜପ କରନ୍ତୁ। ତା ସହିତ ମନେ ରଖିଥାନ୍ତୁ ଆପଣ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ଧନୁରାଶିର ବ୍ୟକ୍ତି ସେମାନେ ନିହାତି ଭାବରେ ପୂଜାର ଆୟୋଜନ କରନ୍ତୁ। ଯଦି ଆପଣଙ୍କ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଟିମ୍ ସବୁ ପହଞ୍ଚିବ ଆପଣଙ୍କ ଘରେ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।